ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି। ଯେତେବେଳେ ଭିଡ଼ିଓଟି ମୁଁ ଏଡ଼ିଟିଂ କରୁଥିଲି ସେଥିରେ ପିକ୍ଚର ଠିକ୍ ସେ ଆଡ଼ଜଷ୍ଟିଂ କରିପାରି ନାହିଁ, ତଥାପି ରୋଷେଇଟା ଦେଖାଯାଉ ଠିକ୍ ସେ, କିନ୍ତୁ ମୋର ଫେସ୍ଟା ଠିକ୍ ସେ ଦେଖାହେଉନି, ସେଥିପାଇଁ ଆପଣମାନଙ୍କୁ ସରି। ତଥାପି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚାଇ ପାରିବ। ପ୍ଲିଜ୍ ଆପଣ ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେବ। ପ୍ଲିଜ୍ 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 ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ସେୟାର ମଧ୍ୟ କରିଦିଅନ୍ତୁ। ରହୁଛି। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ହସୁଥାନ୍ତୁ, ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଅଙ୍ଗ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀ କି ଜୟ। ସକାଳେ ଏବେ ତ ସମୟ ହୋଇଗଲାଣି 10:52, ସକାଳେ ସବୁ କାମ ସାରିସାରିଲିଣି, ପୂଜା କରିସାରିଛି, ସାଇ ମନ୍ଦିର ଯାଇକି ଆସିସାରିଲିଣି, ତାପରେ ଖାଇ ମଧ୍ୟ ସାରିଛି, ଏବେ ତଳକୁ ଆସିଛି, ଆପଣଙ୍କୁ ଦେଖାଉଛି। ବେକ୍ ଗାଡ଼ି ଲାଗିଛି ସେପଟେ, ଆଳୁ ଗାଡ଼ି, ଏପଟେ ଦୁଇଟା ପିକ୍ଅପ୍ ଓହ୍ଲେଇକି ପଳେଇଲେଣି, ଦେଖାଉଛି ଆମ ଗୋଦାମଟା, ଟିକେ ବେକମା କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଆଜି ପୁଅ ପଳେଇଗଲା, ପୁଅ ଥିଲେ ଦେଶୀ ଚିକେନ ଆସିଥାନ୍ତା, ଯେହେତୁ ପୁଅ ପଳେଇଗଲା ମୋତେ କାହିଁକି ଆଜି ଚିକେନ ଖାଇବାକୁ ଇଚ୍ଛା ହେଉନି, ମୋତେ ତଥାପି ନନଭେଜ୍ ମୋତେ ଟୋଟାଲି ଖାଇବାକୁ ଇଚ୍ଛା ହେଉନି। ଏମାନେ ସବୁ ଯେହେତୁ 1.5 ମାସ ହେଲା ଖାଇନଥିଲେ, ସେଥିପାଇଁ ଆଜି ଆଣିଛନ୍ତି, ଦେଖନ୍ତୁ ଆଣିଛନ୍ତି ମାଛ। ଆମେ ତାକୁ ମାଛକୁ ନୁଣ ହଳଦୀ ଆଉ ଟିକେ ଲେମ୍ବୁ ଦେଇକି ଗୋଳେଇଦେବା, ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଚାଲନ୍ତୁ ତାହେଲେ କେମିତି ଗୋଳଉଛି ଦେଖେଇବି। ଦେଖନ୍ତୁ ହଳଦୀ ସଜାଇଛି, ଆମର ଏଇଟା ଭେଜ୍ ପାଇଁ ଆଉ ଏଇଟା ନନ୍ ଭେଜ୍ ପାଇଁ। ମୋର ତ ବହୁତ ମାନେ ଫାଷ୍ଟିଂ କରେ, ତେଣୁ ମୋର ସବୁ ଅଲଗା ଅଲଗା ଜିନିଷ, 3 ଜିନିଷ ରହିଛି, ଗୋଟେ ଭେଜ୍ ହେଲେ, ଗୋଟେ ନନ୍ ଭେଜ୍ ହେଲେ, ଆଉ ଗୋଟେ ପୁରା ସାଧା ମାନେ ଅରୁଆର କରେ। ଏବେ ମୁଁ 3 ଜାଗା ମସଲା ସବୁ ଜିନିଷ ମାନେ 3 ଡବା ଥାଏ ଅଲଗା ଅଲଗା, ମୋତେ 3 ଜିରା 3 ଲଙ୍କା 3 ସବୁ 3 ଥାଏ। ତେବେ ଚାଲନ୍ତୁ ମସଲାଟା ମାନେ ମାଛଟା ଗୋଳେଇଦେବା, ଆଗେ ହଳଦୀ ଦେଇଦେବା, ମାଛରେ ଟିକେ ହଳଦୀ ବେଶି ଦେବେ ନହେଲେ ଆଇଁଷ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାର ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଲେମ୍ବୁ ଚିପୁଡ଼ିଲେ ଦେଖିବେ ମାଛଟା ମାନେ ଆଇଁଷ ଲାଗେନି ଆଉ ବଢ଼ିଆ ଟେଷ୍ଟ ଲାଗେ। ତାପରେ ତାକୁ ଗୋଳେଇଦେବା, ଦେଖନ୍ତୁ ମାଛଟା ଭଲ ଭାବରେ ଗୋଳେଇଦେଲେ, ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ରଖିଦେବା, ତାକୁ ଦେଇକି ମାଛଟା ଭାଜିବା। ଏପଟେ ଭାତ ବସିଯାଇଛି,
ଭାତଟା ହେଇସାରିଲା ପରେ ମୁଁ ମାଛ ଭାଜିବି, ମାଛ ହଉ ମାନେ ନନଭେଜ୍ ଜିନିଷ ପ୍ରାୟ ମୁଁ ଭାତ ହେଇସାରିଲା ପରେ କରେ, କାହିଁକି ମାନେ ତା'ର ଛିଟକାଟା ମାନେ ଭାତ ହାଣ୍ଡିରେ ପଡ଼ିବ, ସେଥିପାଇଁ ମୁଁ ସବୁବେଳେ ପୁରା ଚେଷ୍ଟା କରେ। ଭାତ ହେଇସାରିଲା ପରେ ମୁଁ ସବୁ ନନଭେଜ୍ ଜିନିଷ କରେ, ଭେଜ୍ ତ ଭାତ ଏପଟେ ଭାତ ବସିଥାଏ ସେପଟେ କରିଦିଏ, କିନ୍ତୁ ମୁଁ ନନଭେଜ୍ ଜିନିଷ ସବୁ ଭାତଟା ହେଇସାରିଲା ପରେ କରେ। ତେଣୁ ଭାତଟା ହେଇସାରୁ ତାପରେ ମୁଁ ଆପଣଙ୍କୁ କେମିତି ମାଛ ବେସର ଦିଆ କରୁଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମୁଁ ତ ଭାତ ବାଳ ସାରିଲିଣି, ମାଉସୀ ଭାତ ବସେଇ ଦେଇଥିଲେ, ସେ ତଳକୁ ପଳେଇଥିଲେ, ମୁଁ ଏଠି ଭାତ ବାଳ ସାରିଲିଣି। ତାପରେ ଚାଲନ୍ତୁ ମୁଁ କହିଥିଲି ଯେ ମାଛକୁ ଲେମ୍ବୁ ଲୁଣ ହଳଦୀ ଦେଇକି ଗୋଳେଇ ରଖିଥିଲି 10-15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ମାଛକୁ ଭାଜି ନେବା, ତାପରେ ମାଛ ଝୋଳ କେମିତି କେମିତି କରୁଛି ଆପଣଙ୍କୁ ଦେଖାଉଛି। ପ୍ରଥମେ ଗ୍ୟାସ୍ଟା ଅନ୍ କରିଦେବା, ମୁଁ ରେଡ଼ିକି ରଖିଦେଇଛି। ଦେଖନ୍ତୁ ମସଲା, ଆଉ ଏଠି ଯେତିକ ଦରକାର ନହେଲେ କାହିଁକିନା ବେଶୀ ମୁଁ ଖୋଲି ନାହିଁ, କାହିଁକି ନନଭେଜ୍ ହେଉଛୁ ଆଇଁଷ ହେବ, ତେଣୁ ମୁଁ ଯେତିକ ମାଛର ଝୋଳ ଦରକାର ସେତିକ କରୁଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ତେଜପତ୍ର, ଆଉ ଏଠି କାଶ୍ମୀର ଚିଲ୍ଲି, ଆଉ ଗରମ ମସଲା, ବାସ୍ ଏତିକ ଆଭିଲାତି। ଏତିକରେ ଆମେ ତିଆରି କରି ମାଛ ଗୁଡ଼ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ମାଛ ଭଜା ଆରମ୍ଭ କରିବା। କଢ଼େଇଟା ଗରମ ହୋଇସାରିଲାଣି, ପ୍ରଥମେ ତେଲ ପକାଇଦେବା। ଘରେଟା ପୁରା ଗରମ ହୋଇସାରିଲା ପରେ ମାଛ ପକାଏ, ନହେଲେ ମାଛଟା ଲାଗିଯାଏ ମୋତେ ଭଲ ଲାଗେନି। ମୁଁ ତେଣୁ ପୁରା ଗରମ ହୋଇଗଲା ପରେ ମୁଁ ମାଛ ପକାଏ। ଏଠି ସୂର୍ଯ୍ୟକିରଣଟା ପଡ଼ୁଛି ତେଣୁ ମୋର ଫେସ୍ଟା ଦେଖାଯାଉନି, କ'ଣ କରିବା। ଏପଟେ ଗୋଟେ ଲାଇଟ୍ ହେଇଛି, ଏଇଟା ହେଉଛି ମାନେ ଏଇ ଚୁଲା ପାଇଁ ହେଇଥିଲା, କିନ୍ତୁ ଏଠି ଚୁଲା ପାଇଁ ମାନେ ଭାତଟା ହେଲା ସେଠି ଆଉ ବନ୍ଦ କରାହେଇନି, ସେମିତିଟା ରହିଛି, ସେଥିପାଇଁ ଟିକେ ଲାଇଟ୍ଟା ପଡ଼ୁଛୁ। ମୋର ଫେସ୍ଟା ଆପଣମାନେ ଭଲସେ ଦେଖିପାରୁନଥିବେ। କରେଇଟା ଗରମ ହେଇଗଲାଣି, ତାପରେ ଆମେ ପକାଇଦେବା, ମାଛ ପକାଇଦେଲେ ଚାରି ପିସ୍ ମାଛ ମାଛ ପଡ଼ିଲା କାହିଁକି ଭାଙ୍ଗିଯିବ। ଏ କଢ଼େଇଟା ଆମର ଆମେ ମା' ଭୁବନେଶ୍ୱର ଥିଲା ବେଳେ ଏ କଢ଼େଇଟା ଭାଙ୍ଗିଥିଲା ଛୋଟ କଢ଼େଇଟା, ଆଉ ଆଜି ଏଇଟାରେ ମୁଁ ଆଜି ଭାବିଛି ମାଛ ଆଜି ଏଇଟା ରାନ୍ଧୁଛି। ଦେଇଛି
ଆଚ୍ଛା, ସେପଟେ ଭାଜା ଚାଲିଛି, ମୁଁ ଆପଣଙ୍କ ସାଥିରେ ଆପଣଙ୍କ ସହିତ କିଛି ଟିକେ କଥା ହେଉଛୁ, ମନଟା ବି ଭଲ ନାହିଁ, କୁଆ ଆସିଥିଲା 4-5 ଦିନ ହେଲାଣି, ମୋ ଆଜି ପଳେଇଲା, ମୁଁ ତା କ'ଣ ଚାଲି ରହ ରହିଲାଣି, ସେ ତା ଏକ୍ଜାମ୍ ଅଛି, ସେ ପଳେଇଲା, ତେଣୁ ମୋ ମନଟା ଜମା ଆଜି ଭଲ ଲାଗୁନି, ଭଲ ଲାଗୁନାହିଁ, ତଥାପି ତ ମୋର କାମ କରିବି, କିଏ କରିବ, ତେଣୁ ଦୁଃଖ ଥିଲେ ବି କାମ କରିବାକୁ ବାଧ୍ୟ। ଦେଖନ୍ତୁ, ଚାଲ ମାଛ ଭଜା ଚାଲିଛି, ଗୋଟେ ଖୋଜେ ଗୋର ବୁଝିଲା ଟାଇପଟା ନେଇକି ପଳେଇଲା, ତୁମେ ପାଣି ଖାଇବ ବୁଝିଲା ବି ନେଇକି ପଳେଇଲା, ନା ନା ତୁମେ ପାଣି ଦେବା କେତେ ଦେବା, ହଁ ହଉ ବୁଝଲଟା ନେଇଗଲେ ପାଣି ଲାଗିବ କେତେ ଦେବା, ତୁମେ ଦେଇଦିଅ ପାଣି ଲାଗିବ ଆମେ ଦେବା ନା, ଦେଖନ୍ତୁ ଆପଣ ଦେଖାଯାଉଛି ନାହିଁ, ତେଣୁ ମାଛ ଭଜା ମାଉସୀ ବିରକ୍ତ ହେଉଛନ୍ତି, ପାଣି ପାଣି ତ ମାଗୁଛନ୍ତି, ପାଣି ତ ପାଣି ଯେଉଁ ବହୁତ ଧର୍ମ, ପାଣି ତମକୁ ଭୂତ ନାହିଁ କହୁଥିଲେ, କାରଣ ଆମକୁ ବ୍ୟକ୍ତ କରିଛନ୍ତି ପାଣି ପିଅ, ଭୂତ ଲେଖା ଆମକୁ ଦେଇଦେବା, ପୁଣି ଆମେ ଅଗ୍ରେ ମାଗିଲେ ଆମେ କେଉଁଠୁ ଭୂତ ଆଣିବୁ ପାଣି ଦେବା ପାଇଁ, ସେ ଲତା ସେ କହୁଛନ୍ତି, ସେଇଟା ମୁଁ କହିଲେ ମୁଁ ହେବନି, ଯାହା ଭୂତ ଲଗା ନେଇ ଆସିବ, ଆମେ ପରେ ପରେ କେବେ ଆଡ଼ ବୋତଲ ଏତେ ବୋତଲ ଏମିତି କହୁଥିଲି ମାସିକି।
ଆଜି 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 ଆଜି